लेडी आर्टिस्ट माने कोन एठी लेडीज माने कोन माने काम करना दे जियो माने आमे के काम करने मु 2016 लु काम करिके आछी एडी मते केते वर्ष हेला अपन माने चिंता करि परिबे 2019 ने मु तांगो बाहालिक तो 16 नु 19 कि मम बापा मा कोन करूछन अपन माने त जानि नाते केमति कह देले कि माने पैसा पई भाई गेले बोली ଅଲଗା କାମ ତ ଚାଲୁଛି ଅଲଗା କିଏ ବ୍ରାଣ୍ଡ ଆମ୍ବାସଡର ଅଛି କିଏ ଆଡ୍ କରୁଛି କିଏ ସୋ କରୁଛି ସେଥିରେ ତ ଅଛି ନା ସେସବୁ ଜିନିଷ କୁଆଡେ ଯିବ ସେଗୁଡା ବି ଦେଖିବା ଦରକାର ନା ତ ସେଇ ଜିନିଷ ଦେଖିକି ଆପଣ ମାର୍କ କରନ୍ତୁ ଥରେ ସେ ତାଙ୍କ ଆଖିରେ ପୁରା ଲୁହା ଆସିଯାଇଥିଲା ପଢ଼ିକି କି ମାନେ ଯେହେତୁ ଜଣେ ଜୀବନସାଥୀ ବାହା ହେଇଛି ସ୍ତ୍ରୀଟିଏ ତାଙ୍କ ଘର ଲୋକ ବି ଦେଖୁଛନ୍ତି ଆମ ଘର ଲୋକ ବି ଦେଖୁଛନ୍ତି ମୋ ଫ୍ୟାନ୍ ମାନେ ବି ଦେଖୁଛନ୍ତି ସମସ୍ତେ ଦେଖୁଛନ୍ତି ତ ସେମାନେ ତାହେଲେ ତାଙ୍କୁ ନେଇକି ଖରାପ କମେଣ୍ଟ ମୋ ସହିତ ପଢ଼ୁଛନ୍ତି ତ ଗୋଟେ ପୁଅଟେ ଗୋଟେ ଝିଅକୁ ବାହା ହେଇକି ନେଇକି ଆସିଛି ଭଲ ପାଉଛି ଜୀବନସାରା କାଟିବ ବୋଲି ତାର ପ୍ରତିଶ୍ରୁତି ଦେଇଛି ସେତେବେଳେ ସେ ଖରାପ କମେଣ୍ଟ ପଢ଼ୁଛି ତ ଗୋଟେ ମଣିଷ ଯେତେ ଯାହା ହେଲେ ବି ହାର୍ଟ ଅଛି ନା କଷ୍ଟ ତ ହେବ ଏଇଠି ଲାଗିବ ନା ତ ସେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା ସେତେବେଳେ ତ ଏବେ ବି ଦେଖିପାରୁଥିବେ ଆସିଛି ତ ସେଥିପାଇଁ ଭଲ ଲାଗିଲାନି ଓଡ଼ିଶାରେ ସମସ୍ତ ଲୋକଙ୍କୁ ଆମେ କହିବାକୁ ଚାହିଁବି କି ଏଠି ଆର୍ଟିଷ୍ଟ ମାନେ ଭିକାରୀ ନୁହନ୍ତି ଆପଣମାନେ ଯେ ଆର୍ଟିଷ୍ଟ ମାନଙ୍କୁ ଭିକାରୀ ବୋଲି ଭାବୁଛନ୍ତି ସେଥିପାଇଁ ତ କମେଣ୍ଟ ଲେଖୁଛନ୍ତି ନା ଯେ ପଇସା ପାଇଁ ବାହାରିଲା ତାମାନେ କ'ଣ ଆପଣ କହୁଛନ୍ତି ମୁଁ ଭିକାରୀ ଥିଲି ପଇସା ପାଇଁ ବାହାରିଗଲି କେବେ ଭିକାର ନୁହଁ ନା କେହି ବି ଆର୍ଟିଷ୍ଟ ଭିକାର ନୁହନ୍ତି ଆମେ ତ କାମ କରୁଛୁ ନା କାମ କରୁଛୁ କ'ଣ ଆମକୁ ପାରିଶ୍ରମିକ ଆମକୁ ଦେଉନାହାନ୍ତି ଆପଣମାନେ ପୁରା ଆମକୁ ଡାକୁଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ସୋ କରିବା ପାଇଁ ଆପଣମାନେ ଜାଣିନାହାନ୍ତି ଆମକୁ କେତେ ପଇସା ମିଳୁଛି ଗୋଟେ ଗୋଟେ ସୋରୁ ଆପଣମାନେ ଜାଣିନାହାନ୍ତି ଆମକୁ ଆଡ଼ଭର୍ଟାଇଜ୍ରୁ କେତେ ପଇସା ମିଳୁଛି ଆପଣମାନେ ଜାଣିନାହାନ୍ତି ଆମକୁ ଫିଲ୍ମ କରିକି ସିରିଏଲ୍ କରିକି କେତେ ପଇସା ମିଳୁଛି ଆମେ କ'ଣ କାହାକୁ ଦରକାର ଆଉ ଜଣଙ୍କୁ ପଇସା ପାଇଁ ବାହା ହେବା ପାଇଁ ଆମ ପାଖରେ କ'ଣ ନାହିଁ ଆଉ ଯେତିକି ଆର୍ଟିଷ୍ଟ ଅଛନ୍ତି ମୁଁ ଆପଣମାନଙ୍କୁ ଏବେ ବି କହୁଛି ଯେ ସବୁ ଆର୍ଟିଷ୍ଟଙ୍କର ବ୍ୟାକଅପ୍ ପ୍ଲାନ୍ ଅଛି ସେମାନେ ଡେଫିନେଟଲି ତାଙ୍କ ପଇସାକୁ ଅଲଗା ଜାଗାରେ ଇନଭେଷ୍ଟ କରିଛନ୍ତି ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେଉଁଟାକି ସାମ୍ନାକୁ ଆସେ ନାଇଁ ନାଇଁ ମୁଁ କହିବାକୁ ଚାହୁଁଛି ତ ଆର୍ଟିଷ୍ଟ ମାନେ ଭିକାର ନୁହନ୍ତି କୌଣସି ଲେଡି ଆର୍ଟିଷ୍ଟକୁ ଯଦି ସେ ବାହା ହେଉଛି ତାକୁ ସବୁବେଳେ ତା ତଳେ କମେଣ୍ଟ ଲେଖା ହେଉଛି କି ଏଇ ଲାଇନ୍ରେ ମାନେ ହଲିଉଡ୍ ଲାଇନ୍ରେ ମୁଁ ତାଙ୍କ ଦେଖି ଯେବେ ଲେଡିଜ୍ ଆର୍ଟିଷ୍ଟ କିଏ ଗୋଟେ ବାହା ବି ହେଲା ନା ନିହାତି କମେଣ୍ଟ ଆସିବ ଆଉ ତୁମେ ଏବେ ବି ଦେଖ ଆଜିଠୁ ଫଲୋଅପ୍ କର ରିସେଣ୍ଟଲି ଯାହାର ବି ବାହାଘର ହେବ ନା 100% ଲେଖା ହେବ ସେଇଟା ତାଙ୍କୁ ଫଲୋଅପ୍ କର ଲେଖାଯିବ ଥୟ ଲେଖାଯିବ ମୁଁ ଜାଣିଛି ତାମାନେ ହଜାର ହଜାର ଭିତରୁ ପାଞ୍ଚଟା କମେଣ୍ଟ ଥିବ ସେୟା ସେଇଆ କଥା ଯେ ମାନେ ପଇସା ଏଇଟା ମାନେ ଲେଡି ଆର୍ଟିଷ୍ଟ ମାନେ କ'ଣ ଏଠି ଲେଡିଜ୍ ମାନେ କ'ଣ ମାନେ କାମ କରୁନାହାନ୍ତି ଝିଅମାନେ ଏଠି ଆମେ କି କାମ କରୁନେ ମୁଁ 2016 କାମ କରିକି ଆସୁଛି ଏଠି ମୋତେ କେତେ ବର୍ଷ ହେଇଗଲା ଆପଣମାନେ ଚିନ୍ତା କରିପାରିବେ 2019 ମୁଁ ତାଙ୍କୁ ବାହାରିଲି ତ 16 ନୁ 19 କିମ୍ବା ମୋ ବାପା ମା' କ'ଣ କରୁଛନ୍ତି ଆପଣମାନେ ତ ଜାଣିନାହାନ୍ତି କେମିତି କହିଦେଲେ କି ମାନେ ପଇସା ପାଇଁ ବାହାରିଗଲେ ବୋଲି ସବୁ ଲେଡି ଆର୍ଟିଷ୍ଟ ପାଇଁ କହିଲେ କି କୌଣସି ଲେଡି ଆର୍ଟିଷ୍ଟ ଯୋଉମାନଙ୍କୁ ବି ଆପଣ ଆର୍ଟିଷ୍ଟ ଭାବରେ ଦେଖିଛନ୍ତି ସେମାନେ ଭଲ ପଇସା ଇନକମ୍ କରୁଛନ୍ତି 16-17-18 ବର୍ଷରେ ସିରିଏଲ୍ କରୁଛନ୍ତି ଏବେ ବି ସେମାନେ 5 ବର୍ଷ ହେଲା କାମ କଲେଣି ଆଉ ସେମାନେ କ'ଣ ଦରମା ତ ଆଟଲିଷ୍ଟ ଯେମାନେ ଲେଖୁଛନ୍ତି ତାଙ୍କଠୁ ଅଧିକା ଭାବୁଛନ୍ତି ଯେ ଲକଡାଉନ ହେଇଗଲା କିମ୍ବା କାମ ଫିଲ୍ମ ଲାଇନ୍ ଚାଲୁନି ଆରେ ବାବା ଫିଲ୍ମ ଲାଇନ୍ ସିନା ଚାଲୁନି କି ସିରିଏଲ୍ ଲାଇନ୍ ଅଲଗା କାମ ତ ଚାଲୁଛି ଅଲଗା କିଏ ବ୍ରାଣ୍ଡ ଆମ୍ବାସଡର ଅଛି କିଏ ଆଡ୍ କରୁଛି କିଏ ସୋ କରୁଛି ସେଥିରେ ତ ଅଛି ନା ସେସବୁ ଜିନିଷ କୁଆଡ଼େ ଯିବ ସେଗୁଡା ବି ଦେଖିବା ଦରକାର ନା ତ ସେଇ ଜିନିଷ ଦେଖିକି ଆପଣ ମାର୍କ କରନ୍ତୁ ନାଇଁ ମୁଁ ମୋ ଭଲ ପାଇଥିବା ଲୋକମାନଙ୍କୁ ମାନେ ମୋ ଫ୍ୟାନ୍ସ ମାନଙ୍କୁ ଏତିକି କହିବି ତାଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ମୋ ମୁହଁରେ ସ୍ମାଇଲ୍ ଗୋଟେ ଦିଏ ଆଉ ବହୁତ କାମ କରିବାର ଇଚ୍ଛାଟାକୁ ଆହୁରି ଦୃଢ଼ କରେ କି ନାଇଁ ମୁଁ ପାରିବି ମଝିରେ ଟିକେ ମୋ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା ସେଥିପାଇଁ ଟିକେ ମୁଁ ଡଲ୍ ହେଇଯାଇଥିଲି ଦେଖିବେ ଏମିତି ମୁଁ ୟୁଟ୍ୟୁବ୍ରେ ମୁଁ ଭିଡ଼ିଓ ଛାଡ଼ୁନଥିଲି ତ ସେମାନଙ୍କ ଭଲ ପାଇବା ପାଇଁ ମୁଁ ପୁଣି ଉଠିଛି ପୁଣି ଛିଡ଼ା ହେଇଛି ଆହୁରି କାମ କରିବି ଆହୁରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ବହୁତ ଲୋକ କହୁଛନ୍ତି କି ବାହା ହେଲେ କାମ ହେଇପାରିବନି ବଟ୍ ମୁଁ ଜାଣିଛି ଜୀବନସାଥୀରେ ସାଙ୍ଗରେ ଥିଲେ ଦୃଢ଼ ହୁଏ ମଣିଷ କେବେ ଭାଙ୍ଗେନି ଯଦି ତୁମ ସପୋର୍ଟ କିଏ ଜଣେ ଷ୍ଟ୍ରଙ୍ଗ ସପୋର୍ଟ ଅଛି ତୁମେ ବହୁତ ଉପରକୁ ଯିବ କେବେ ଭାଙ୍ଗି ପଡ଼ିବନି ତ ସେଥିପାଇଁ ବହୁତ କାମ କରିବି ବହୁତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି 17 ତାରିଖ ଦିନ ମୋର ଗୋଟେ ଫିଲ୍ମ ରିଲିଜ୍ ହେଉଛି ମାମା ୱେଡ୍ସ ପାପା ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ ଆପଣଙ୍କ ନିୟରେଷ୍ଟ ଥିଏଟରକୁ ବହୁତ ମଜା ଲାଗିବ ଇଣ୍ଟରେଷ୍ଟିଂ ଷ୍ଟୋରି ଆଗକୁ ଆହୁରି ବହୁତ ସାରା ଫିଲ୍ମ ଅଛି
तो बहुत खुशी लगे आहरी आशीर्वाद दे जो मैंने हेटर्स कहते हैं केवे भी हेटर्स मैंने कहबी से मो फैन से लिखुंत खराब पछे लिखुं बट लिखुं से मोर फैन से मतलब भल पाती कौटना कौटे हार्ट मन दुख हो बट मुझे ये कह मन दुख करूँ स्वामी मुझे चेंज करन वर्ष हो गला लाइफ टाइम में आंख सहित काटी आठ बेस्ट मतलब मिलेनि ट्रस्ट मी आप कहूँ आंख टू बेस्ट मतलब मिलेनि तो से कह भल कमेंट लिखुं आउ हेटर्स ना जमी आउ थे गौतमी आसे कह दीदी से सब हेटर्स आपको भल पाइबा लगे से शुणापी चाहूँगी तो सहीटू आप आहरी मतलब भल पाइबा दिखाँ आम दीज को बेसी टी पीच कले कौच दी तीन टाइम भल भल रिल्स कर कथा टी मान चाहूँगी कहीं तीन वर्ष पर तीन वर्ष पूर्व जो लोकटी मैंने आप कैमेरा सामना को आसते आप सहित कथबार्ता होते हाँ तीन वर्ष पर सी आस कैमरा सामना को माने आपण भावंतु तांको सेतिके कष्ट होउची बोली से कैमरा सामना को आसु नथले कोनोसी इंटरव्यू देइ नथले प्रतिदिन टीवी रे ही देइछंती एटा तो मु कहिबी कि आपण माने भलो भलो कमेंट दियंतु भलो भलो कमेंट माने प्रतिदिन टीवी रो एटा 3 नंबर हला हमरो सेकंडा फिल्म होलो थिला ना हां हां सेटा सेटा बहुत थिला हां सेते कष्ट करके देइ दिथले सेटा बाध्य रे बसथले कोन हाँ बहुत बाध्य रे सेटा गोटे दे दिथले चाहिबी आपण माने भलो भलो कमेंट दियंतु भलो भलो कमेंट मींस कोटी भूल होउची कि आउ टिके बेटर किमती हेई परबो सेटा कमेंट दियंतु ना कि आउ दीदी तो बाहा हे छन स्वामी तो चेंज कर परबेने जेमती चेंज कर देबी आपण माने ऑडी आसी बदले आमे आउरी संख्या बढीबो हमरो सेटा दियंतु आशीर्वाद देले आगु को गोटे छोटो स्मारक भाई कि छोटो आउ कहबी ना को दर्शक बंधु रहुची नमस्कार मुझे आशा करछि माने आपण मेरे बहुत एंजॉय करथिबे शो टी को सक्सेस कैन बी सिंपल विद टीएसजी गुरुकुल एंडलेस करियर राइट मूव फॉर ब्राइट फ्यूचर आओ चले स्कूल चले टीएसजी गुरुकुल फोन 9438782020